ପଛରେ ଗୋଟେ ଭିଡ଼ ଚାଲିଛି। ଏ ଲୋକ ଆଉ କେହି ନୁହଁ, ବିଜେଡି ଦଳର ଟାଣୁଆ ନେତା, ଆଗ ଧାଡ଼ିର ନେତା ପ୍ରତାପ କେଶରୀ ଦେବଲ। ଆଚ୍ଛା, ଖାଲି ଟାଣୁଆ ନେତା ଲୋକଙ୍କର ପ୍ରିୟ ସାନ ବାବୁ, ଯାହାଙ୍କୁ କିଛି ଦିନ ତଳେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ ଅପମାନିତ କରିଥିଲି। କେବଳ ଭାରତୀୟ ଦଲାଲ ପାର୍ଟି ମାନେ ବିଜେପି ଦଳର କିଛି ନେତା ଆଉ କର୍ମୀମାନେ ମୋତେ କହିଥିଲେ ପ୍ରତାପ କେଶରୀ ଦେବଙ୍କ ନାଁରେ କହିବାକୁ। ଉଲୁ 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 ପପୁ ବୋତଲ ପିଉଛୁ ଆଉ ତତେ କହିଲେ ତୁ କରିଦେଲୁ। ତତେ ସାରା ଲଜ୍ଜା ଟିକେ ଲାଗୁନି? ଆରେ ବୋକା ଚୋଦା। ଆଜି ଭିଡ଼ିଓ ମାଧ୍ୟମ ଦ୍ୱାରା ସାନ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଅପେକ୍ଷା କରରେ ଭାରତୀୟ ଦଲାଲ ପାର୍ଟି ତମ ରେକର୍ଡିଂ ତମ ଭିଡ଼ିଓ ସାଙ୍ଗରେ ମୁଁ ପୋଷ୍ଟ କରିବି। ତୋ ଭଳିଆ ବୋକା ଚୋଦାକୁ ସାରା ଜବାନ କଲା କିଏ ଆଉ ବଡ ଜଗିଆକୁ ପଠଉଛି କିଏ? बात तो सही है। ଆଗରୁ ବିଜେପି ତତେ ଦଉଥିଲେ ପଇସା ତାଙ୍କ ପାଖରୁ ଖାଇକିରି ବିଜେଡିଙ୍କର ଗାଣ୍ଡି ମାରୁଥିଲୁ। ଏବେ ବିଜେଡି ବାଲା ତତେ ଅଧିକା ପଇସା ଦେଲେ ବୋଧେ ଏବେ ବିଜେପିଙ୍କର ଗାଣ୍ଡିଟା ମାରୁ ନା କ'ଣ? ତୋର କାମ ତ ମାନିବାକୁ ପଡ଼ିବ। ଶଳା ତୁ ବର୍ଡର ଉପରେ ଯେ ଜଗିବୁ, ଯଦି ପାକିସ୍ତାନ ବାଲା ତତେ ଆସି କହିବେ ଆମେ ଦଉଛୁ କିଛି ପଇସା, ତୁ ଶଳା ହାତ ମାରି ପୁରେଇ ଦେବୁ। ତୁ ଶଳା କି ଜବାନ ବେ ବୋକା ଚୋଦା। ଭାରତୀୟ ଦଲାଲ ପାର୍ଟି ବିଜେପି ନେତା ଆଳି କନିକାର ତମର ପର୍ଦା ଫାସ୍ କରିବି। ଏଇ ମିଥୁନ ବାବା ବୁଲେଟ, ତମେ ମାନେ ମତେ ଆଗକୁ ରଖି ମୋରି କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଉଥିଲ ନା? ତୋ କଥା ଶୁଣିକିରି ମୁଁ ହସିବି କି କାନ୍ଦିବି ମୁଁ ଜାଣିପାରୁନି। ଆ କାନ୍ଧରେ କୁଆଡ଼େ ବନ୍ଧୁକ ରଖି ଚଳୁଥିଲେ। ଇଏ ହେଉଛି କ'ଣ କହିଲୁ? ଷ୍ଟାମ୍ପ। ହଉ ଛାଡ଼। ହଁ କ'ଣ କହୁଥିଲୁ ଗୋଟେ କଥା? କ'ଣ ଆଗରୁ ମୁଁ ବିଜେପି ସପୋର୍ଟ କରୁଥିଲି ବୋଲି ମୋତେ ସବୁ ପସନ୍ଦ କରୁଥିଲେ, ଏବେ ପସନ୍ଦ କରୁନୁ? ଆରେ ତୁ ଆଗରୁ ବିଜେପି ସପୋର୍ଟ ଯେତେବେଳେ କରୁଥିଲୁ ବିଜେଡି ବାଲା ତତେ ପେଲୁଥିଲେ, ଉତ୍ତର ଆମେ ଦଉଥିଲୁ। ଏବେ ତୁ ବିଜେଡି ସପୋର୍ଟ କରୁଛୁ, ତତେ କେହି ପେଲି ନାହାନ୍ତି। ଆରମ୍ଭ ହେଲା, ଆଗକୁ ଦେଖ।